फाटला पानी पाइप बुर्ला मेडिकल को संजोग करथबा पाइप पानी फाटी ड्रेन पानी सहित मेसछे मेडिकल को संजोग करथबा पानी पाइप आहार केंद्र निकट रे फाटे जायछे जहा कुने साधारण रे असंतोष देखा दैछे आरो तुरंत मरामती पाइ साधारण रे दाबी होछे। କିଛି ବର୍ଷ ତଳେ ଏଇ ପାଇପ୍ ଫାଟିବା ଯୋଗୁଁ ନାଳ ଭିତରେ ପାଣି ଜନସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ପାଇପ୍ ସବୁ ଦେଇଛି। ପାଇପ୍ ଫାଟିଲେ ନାଳ ପାଣିରେ ନାଳ ପାଣି ମିଶୁଛି ପାଇପ୍ରେ ଏବଂ ସେଇଟା ବି ଲୋକ ଜଣ୍ଡିସ୍ ଟାଇଫଏଡ଼୍ ବିଭିନ୍ନ ରୋଗରେ ହେଉଛି। ସେ ଯେଉଁ କିଛି ବର୍ଷ ତଳେ ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା ସରକାର ସେଥିପ୍ରତି ଧ୍ୟାନ ଦେଉନାହାନ୍ତି କି ସେଇଥିରୁ କିଛି ଶିଖୁନାହାନ୍ତି। ବୁର୍ଲା ସହର ଗୋଟେ ଶିକ୍ଷା ନଗରୀ ହୋଇଛି ଏଇଟା ବହୁତ ବାହାରୁ ଲୋକ ଆସୁଛନ୍ତି ବହୁତ ଲୋକ ବୁର୍ଲା ଉପରେ ନିର୍ଭର କରୁଛନ୍ତି କିନ୍ତୁ ଦେଖାହେଉଛି ଯେ ବୁର୍ଲା ମେଡ଼ିକାଲ ପଛପଟେ ଯେଉଁ ଆପଣ ଦେଖୁଛି ନୁହଁ ଏଠି ପାଇପ୍ ଫାଟିକି ନାଳି ନର୍ଦ୍ଦମା ପାଣି ମିଶୁଛି। ତ ବର୍ତ୍ତମାନ କୋଭିଡ଼ ଯେଉଁ ଚାଲିଛି କୋଭିଡ଼ ଟାଇମ୍ରେ ଏଇଟା ଗୋଟେ ମହାମାରୀ ଚାଲିଛି ତାପରେ ବି ଲୋକ ସରକାର ଏଥିପ୍ରତି ଧ୍ୟାନ ଦେବା କଥା।